ନିଶ୍ଚୟ ଭାବେ ଆମେ ଆନ୍ତରିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇବୁ। ସେଥିରେ ଆପଣମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯେତେବେଳେ ସଟଡାଉନ ଲକଡାଉନ ପିରିୟଡ୍ ଭିତରେ ସବୁ ବନ୍ଦ ଥିଲା, ଆମେମାନେ ହାଇକୋର୍ଟ ଯାଇକି ଏଇ କେସ୍ କରିଥିଲୁ ଏବଂ କେସ୍ର ବାରମ୍ବାର ଦୌଡ଼ିଛୁ ହାଇକୋର୍ଟ। ଏବଂ ଯାହା ବି ହେଉ, ରାଜ୍ୟ ସରକାର ଦୁଇ ଦୁଇ ଥର ଆଫିଡେଭିଟ୍ ଦେଇ କହିଛନ୍ତି ଯେ ଆମର କଣ୍ଟ୍ରୋଲ ନାହିଁ, କିନ୍ତୁ ଆମେ ଯେତେବେଳେ 1969 ରିଜୋଲ୍ୟୁସନ୍କୁ ଆକ୍ଟକୁ ଏବଂ 1996 ରିଜୋଲ୍ୟୁସନ୍କୁ ଆଧାର କରି କହିଥିଲୁ କଣ୍ଟ୍ରୋଲ ଅଛି ବୋଲି ମାନ୍ୟବର କୋର୍ଟ କହିଛନ୍ତି ୟେସ୍ କଣ୍ଟ୍ରୋଲ ଅଛି। ଏବଂ ଯେଉଁମାନେ ନ ମାନିବେ ତାଙ୍କର NOC CUR ମଧ୍ୟ ଉଦ୍ଧାର କରିପାରିବେ। ତେଣୁ ଆଜି ଦେଖନ୍ତୁ, ଆଜି ଯେଉଁ ସ୍ଲାବ୍ଟା ବାହାରିଛି 7.5%ରୁ ଆସିଛି 30% ପର୍ଯ୍ୟନ୍ତ, ସେ ହେଉଛି ଟ୍ୟୁସନ୍ ଫିସ୍ରୁ। ଆପଣ ଯଦି ଦେଖିବେ, ସ୍କୁଲରେ ରିଆଡ଼ମିସନ୍ ଫି ନେଉଛନ୍ତି, ସେସନ୍ ଫି ନେଉଛନ୍ତି, ଡେଭଲପମେଣ୍ଟ ଫିସ୍ ନେଉଛନ୍ତି, ଆନୁଆଲ୍ ଫି ନେଉଛନ୍ତି, ଏମିତି ପାଖାପାଖି 17-18 ଆକ୍ସିଲର୍ ଫି ନେଉଛନ୍ତି। ତାକୁ ଛାଡ଼ିକି ଏବେ ଟ୍ୟୁସନ୍ ଫିସ୍ରୁ କେବଳ 7.5%ରୁ 26% ଏବଂ ହଷ୍ଟେଲ୍ ଯେଉଁଠି ଅଛି 30%। ତେଣୁ ଆମେ ନିଶ୍ଚୟ ଭାବୁଛୁ ଗୋଟେ ଗୋଟେ ସ୍କୁଲରେ 60%ରୁ 70% ପର୍ଯ୍ୟନ୍ତ ଛାଡ଼ ହେବ। ଆମେ ତାକୁ ଗୋଟେ ଗୋଟେ ସ୍କୁଲ ୱାଇଜ୍ ଏକ୍ସଟେନ୍ସିଭ୍ଲି ଏବେ କାମ କରିବାର ଅଛି। ଏଥିପାଇଁ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଆସିଛୁ। ନିଶ୍ଚୟ ଭାବେ ଏଇ ବିଜୟ ଆପଣମାନଙ୍କର ଏବଂ ଓଡ଼ିଶା ଅଭିଭାବକମାନଙ୍କର।